আর্টম্যান, পিভিসি পাইপ, ডিংডং, এক্সকিউজ মি, এহা এক সিরিয়াস আত্মক কার্যক্রম, মজাক ভাবিবেনি। এই ধারায় আমার পূর্ব কার্যক্রমে আপন মানে দেখিবে কাহা কার্টুন করা বিলকুল আমার উদ্দেশ্য নুহ। যদি কেউ দেহকু নেলে আমি আজ্ঞা হাত টেকি দেবু আপনার পাঠরা। সত কথা হল ইয়ে টোটালি গপ, দেহকু নেবে নিবেদন তরঙ্গ। গোবিন্দ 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 পদু গলুছি মকরন্দ, সে মকরন্দ পান করি হেলে তরিলে ব্রজ নারী, শ্রেবজ নারীঙ্ক পয়রে মন মো রহু নিরন্তরে। জে জে, যে জগন্নাথ দাস ভাগবত লিখিছন্তি তাতে তিনি থর গোবিন্দ কাই লিখিছন্তি কইলো? কোন কাই লিখিছন্তি ক? বিন্দর অর্থ পালনকর্তা। হ্যাঁ, আউ গোটে গোর অর্থ হলা গাই, বাস। আউ গোটে গোর অর্থ হলা পৃথিবী, আউ গোটে গোর অর্থ হলা মা, যাটু মু জন্ম নেইছি। এ তিনি জনক পালনকর্তা কি? ভগবান। ভগবান তাঙ্কর পয়রু যে মকরন্দ, মকরন্দ মানে অমৃত ঝরুচি, তাকু পান করি গোপপুরের যে ষোল সহস্র বজ্র নারী অছন্তি সমস্তে মুক্তি পাই যাইছে। সে ব্রজ নারীঙ্ক পয়রে মন মো নহু নিরন্তর, তাঙ্করি পাদ তলে মো মন নিরন্তর, মু তাঙ্কু প্রণাম করছি। কাহা পাদ তলে কহিল? ভগবানক পাদ তলে। নাই নাই, সেই গোপ নারীঙ্ক পাদ তলে। কারণ ভগবান হচ্ছন্তি বিশ্বাসরে বন্ধা, ভক্তিরে বন্ধা। বুঝিল মা, মু তো হরে কৃষ্ণ হরে কৃষ্ণ হরে কৃষ্ণ দিন রাতে হু, কিন্তু মো মনরু কোন দুঃখ কেমতি যাওনি কইলু? জি জি, তোমার দুঃখ কোন? দুঃখ তো পচারছি পুনি মতে দুঃখ কোন? তোতে আসি 27 বর্ষ হয়ে গেল, কিন্তু তু বাহাই পারনু, তো বাপাটির ইনক্রিমেন্ট হয়ে পারনি, আমার ঘর চলিয়া পয়সা আনতুনি, বড় অসুবিধা হচ্ছে। হরে কৃষ্ণ, সে বিচারা আমার ঘরে পড়ি রয়েছে, কোটি যাইকি কাম করতে দুই পয়সা পাই, আমি তো কোন দৌছে কইলু মা? আর তা কথা তো সমস্ত তুমি জানিছ, সবুবেলে এতে দুঃখ ভিতরে মু রই পারনিল, কেমিতি দুঃখর নিস্তার পাইবি? সদাবেলে মু ভগবানকু ডাকুছি, হরে কৃষ্ণ হরে কৃষ্ণ হরে কৃষ্ণ দিন রাতি হচ্ছে, তথাপি তথাপি সে দুঃখ মতে কামুড়ি বসছে, মাড়ি বসছে। এই যে শিপুনি মা, দেখিলু কি আসিলে? দেখ, যাউছু যাউছু, যা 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 মা। আরে ওর তো এলে কিয়া আইলে কেনি? জয় স্বামী মকরন্দ মহারাজ কি জয়! জয় স্বামী মকরন্দ মহারাজ কি জয়! ভগবান আসলে না কো? অধম বালিকা, অধম বালিকা আস আস, অধম বালিকা, ইহার নাম এসুরে আনব, এমরে সরুছি। ইয়া না কোন? আজ্ঞা, শিপুনি শিপুনি দিদি, এমরে সরুছি। মিশ্র মিশ্র, আজ্ঞা, ঠিক কথা আপন কইছেন, এমরে আরম্ভ এমরে শেষ। হ্যাঁ হ্যাঁ, এমরু আরম্ভ এমরে হি শেষ। তোমার নাম? মামুনি। এমরে আরম্ভ এমরে মিশ্র। আপনার কেমি জানি পারলে? আজ্ঞা, এইচিরে আরম্ভ আর রে শেষ। আজ্ঞা, কোন না তোমার? হরে কৃষ্ণ রায়ত। কেমতে জানিলে? তো বিএম। ঠিক ঠিক, একদম ঠিক। কোন না? মো না আছে বটকৃষ্ণ মিশ্র। অধীরে জনে রই গেলে তাকো না বিএম। আজ্ঞা, বটকৃষ্ণ মিশ্রঙ্ক পরে অধীরে জরিলে তাকো না বি বিএম। বাপা বাপাঙ্ক না? কোন না? ভক্তি প্রসাদ মিশ্র। হ্যাঁ, আমি তো এইলে ভগবান। আজ্ঞা আজ্ঞা, কেমতে আপনি জানিলে? যা হোক, কি বাবা আপন কোন আসছো? বসন্ত বসন্ত। হ্যালো মা। এসএম বাবা বসন্ত। এসএম? আজ্ঞা। কোন ধরছো এটা? এটা ফোন ফেসবুক খোলা। কোন কোচে? এফএম না, এটা ফেসবুক খোলা আছে। এফবি? হ্যাঁ, এফ বি ফেসবুক। বস, আমি বাবা ভগবান কে বিষয় আলোচনা করছিল। ভগবান, মু ভাবি নথিলে আপন আজি পৌঁছে বিলি। ভগবান কি? ভগবান কইলে আম ভিতর তো ভগবান আছেন, চারিআড়ে ভগবান আছেন। এইটা ও? হ্যাঁ। ইয়ে বাবা, আপন সাঙ্গের যে আসছেন নুয়া পোস্টিং? আজ্ঞা, নুয়া পোস্টিং। এইটি আসো, এইটি যে উঠে তো সেইটি হও, ফ্রেমে রইব, কতটুকু গলে ফ্রেম আউট হও। হ্যাঁ বাবা, মু সে পাখু যাই টিকে আপন পাখু না, এইটি বসিবি। দূর পাহাড়ে সুন্দরে দিশে বলি, তোমার ঠারু মতো দূরে রয়েছে সুন্দর হবি বলি, দূরে দূরে রহিলে ভাব বড়ে। আচ্ছা, আপন কি আজ্ঞা কোউটি পাই আসছেন কোউনাদি? কিছু কাম নাই বাবা, আমো বিষয়ে সব জানিলে কেমতি? জগতের নাথ দত্তাত্রেয় যাহা কবি আমি সেয়া জানি। আজ্ঞা আজ্ঞা, ভগবান কহিলে পড়াই ঘর, তা ঘরে ভিতরে প্রবলেম আছে, বহুত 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 দুঃখ বাবা, আপনার তো জানি পাউথিবে। ঝিয়ের বয়স হলানি, সে বাগ রই নাই। হ্যাঁ, সান ঝিও প্রেম করছে।
ଛୁଆ ଆପଣଙ୍କ ଘର ଛୁଆ ନୁହଁ, ହରେ କୃଷ୍ଣ ଆଜ୍ଞା। ସେ ଆପଣଙ୍କ ଘରେ ରହିଛି, ଚାକିରି ବାକିରି କରିପାରୁନି, ସେ ଦୁବାଇ ଗଲେ ଅଧିକା ଇନକମ୍ କରନ୍ତା, କୁଏତ ଗଲେ ପାଆନ୍ତା, କିନ୍ତୁ ଏଠି ରହିଛି, ସେ ପଇସା ପାଉନାହିଁ। ଆପଣଙ୍କ ଯିଏ ପୁଅ ଆଜ୍ଞା, ତାଙ୍କ ସ୍ତ୍ରୀ ମରିଯାଇଛି, ସଂସାର ଜଞ୍ଜାଳ ସମ୍ଭାଳି ପାରୁନି, ଦିଦିଟା ଝିଅ ତାଙ୍କ ମୁଣ୍ଡ ଉପରେ, ପୁଅ ନାହିଁ, ପୁଅ ବୋଲି ଯାହାକୁ ଭାବୁଛନ୍ତି, ଏଟା ସେଟା ପୁଅ ନୁହଁ, ପୋଷା ପୁଅ ଗେଞ୍ଜାରୁ। ଏବଂ ଆପଣ ରିଟାୟାର୍ଡ କଲା ପରେ ଆପଣ ଶାନ୍ତି ପାଉନାହାନ୍ତି, କାରଣ ଇଏ ସମସ୍ତେ ସୁଖରେ ରହିଲେ ଆପଣ ସୁଖରେ ରହିବେ ନା? ଭଗବାନ ମୋତେ ପଠେଇଲେ, ଭଗବାନ କିଏ? ସେ ରାମ, ସେ ଯୀଶୁ, ସେ କୃଷ୍ଣ, ସେ ଆଲ୍ଲାହ, ସେ ନାନକ, ସେ ଟୋଟାଲି ମେଳ ଭିତରେ ମୁଁ ଆସିଛି ଆପଣ ବାବୁ। ଭଲ କରିଛନ୍ତି, ଭଲ। କ'ଣ ଅସୁବିଧା ହେଇଛି ମୋତେ ଆପଣ କୁହନ୍ତୁ। ପ୍ରଥମେ କୁହନ୍ତୁ, ମୋ ନାତୁଣୀ ତ ବାହାଘର କାହିଁକି ହେଇପାରୁ? ଆଜ୍ଞା, କୋଉ ନାତୁଣୀ? ଏଇ ବଡ ନାତୁଣୀ। କି ବଡ? କିଏ? ଏଇ ସେ ବଡ। ଆସ ଏଠି, ପାଖକୁ ଯା, ମା ପାଖକୁ ଯା, ପାଖକୁ ଯା। ଏ ବୁଢା ବାବୁ ସବୁ କଥା କହିଦେଉଛନ୍ତି। ଦଶଟା ଦେବି ରାଶି କର୍କଟ। ଆଜ୍ଞା। ହଁ ଆଜ୍ଞା, କର୍କଟ। ଆଜ୍ଞା, ସତରେ କର୍କଟ? ତ ମେଷ ବୃଷ ମିଥୁନ କର୍କଟ। ତମର କ'ଣ ସାତ ବାଇ ଚାରି? ହଁ, ସାତ ବାଇ ଚାରିଟି ବାହା ନହେଲେ ବେଟର। ଆଜ୍ଞା, ବାହା ନହେଲେ ବେଟର। କାହିଁକି? ଆଜ୍ଞା, ବାହା ହେଲା ପରେ ଇଆର ସାଂସାରିକ ସୁଖ ନାହିଁ, ଏଇଟା ହଉଛି ବାହାଘର ଲାଇନ। ଦେଖନ୍ତୁ, ଇଏ ଲାଇନ ଆସିକି ଯୋଉଠି ଇଏ ଗାରକୁ ଛୁଇଁବ ସେଇଟା ହଉଛି ବାହାଘର ଲାଇନ। ତାର ଦି ବର୍ଷ ଆଗରୁ ସୁଖ କଟିଯାଇଛି, ସୁଖ କି ଦୁଃଖ ସେଟା ମୁଁ ଜାଣିନି, ସେ ଲାଇନ କଟିଯାଇଛି। ତା ମାନେ ବାହା ହେଲା ପରେ ଆଇଦାର ବାପ ଘରର ଯୋଉ ଜୀବନ ତାହା ଶାଶୁ ଘରେ ପାଇନପାରେ, କିମ୍ବା ଶାଶୁ ଘରେ ଯୋଉ ଜୀବନ ତାହା ବାପ ଘରେ ପାଇନପାରେ। ଆଚ୍ଛା, ଆର ସମାଧାନ କରିକି କେମିତି ଯୋଡ଼ାଯୋଡ଼ି କରିଦେଉନାହାନ୍ତି ସେ ରେଖାଟାକୁ? ଯଜ୍ଞ। ଆଜ୍ଞା, ଯଜ୍ଞ, ଯଜ୍ଞ କରିବାକୁ ପଡ଼ିବ। କ'ଣ ଯଜ୍ଞ କରିବାକୁ ପଡ଼ିବ? ଆଜ୍ଞା, ମାନେ ଟୋଟାଲି ଗ୍ରହ ଶାନ୍ତି ଯଜ୍ଞ ଆଉ। କେତେ ପଇସା? 8,700। ଆଉ 8,700? ଦି ଦିନ ଆଉ, ଦି ଦିନଟା ଯଜ୍ଞ ହବ ଆଉ। ନାଇଁ, ଝିଅର ବାହାଘର ପାଇଁ ଯାହା ଦରକାର ପଛେ ମୁଁ କରିବି, ତା ବାହାଘରଟି କେମିତି ହବ ଟିକେ ଚିନ୍ତା କରନ୍ତୁ ଆପଣ। ବାହାଘର ହବ ତ? ଏସବୁ କାମ କଲେ ହାତ ହାତ ଦିଅ, ତମେ ଉଠିଛ କୁଆଡ଼େ? ହାତ ହାତ 1, 2, 3, 4, 5, 6, 7, 8, 9, 10, 11, 12, 13, 14 ପଇସା ରଖିଦବ, ହାତରୁ ପାଣି ଗଳିବ ନାହିଁ, ଏତେ କଞ୍ଜୁସ। କିନ୍ତୁ ସେ ପାଣି କୋଉ ପାଣି? କୋଉ ପାଣି? ସେ ପାଣି ଯୋଉ ଗଳୁନି ସେଟା କି ପାଣି? କି ପାଣି ଗଳୁନି? ମୁଁ ଜାଣି ବା ହେଇଥିବ, ଶ୍ୱଶୁର ଘର ଲୋକ ପାଇଁ ନ ଗଳିଲେ ଆମେ ଜାଣିବା ଯେ ଆମ ଝିଅ ଆମ ପାଇଁ ରଖିଲା। ରାଉତ ଘର ଝିଅ ରାଉତ ଘରକୁ ପୋଷିଲା, କିନ୍ତୁ ଶ୍ୱଶୁର ଘର ପାଇଁ ଗଳୁନି, ବାପ ଘର ପାଇଁ ଗଳୁନି, ପାଣି ବାହାରିବ କେମିତି? ଜାତକ ଦୋଷ, କର୍କଟ ରାଶି, କର୍କଟ। କର୍କଟ କ'ଣ କହିଲେ? ରାଶି ଅନୁସାରେ ଜାତକର ନାଁ ଦିଆଯାଇଛି କର୍କଟ। କର୍କଟ ମାନେ କ'ଣ? କଙ୍କଡ଼ା ଯୋଉଠି ଥିବ, ଆପଣ ଗାଁ ପୋଖରୀରେ ଥିବେ ନିଶ୍ଚିତ, ହଠାତ୍ ଗୋଟେ କଙ୍କଡ଼ା ଦେଖିଥିଲେ, ଆପଣ ଭାବିବେ ମୁଁ କଙ୍କଡ଼ା ଡରି ପକେଇବି, ସିଏ କ'ଣ କରିବ, 10 ଗୋଡ଼ରେ ସେ ପାଣିଟାକୁ ଘାଣ୍ଟି ଦେଇକି ପଳେଇବ, ସିଏ ନିଜକୁ ସେଭ୍ କରିବା ନାହିଁ, ସେ ପାଣିଟାକୁ ଗୋଳିଆ କରିଦେବ। ଏ ଝିଅ ଉପରେ କୋଉଦିନ ଆପଣ ଛୁଟି ଧରିଦିଅନ୍ତୁ, ତା କାନ ଧରିଦିଅନ୍ତୁ, ସେ 10 ଜଣଙ୍କୁ ତିଆ କରିଦେବ ସିଏ ନିଜକୁ ସେଭ୍ କରିବା ପାଇଁ। କର୍କଟ ରାଶିର ଲକ୍ଷଣ ଭାରି ସରଳ, ଉପରଟା ଟାଣ ଭିତରଟା ଭାରି ନରମ, କିନ୍ତୁ ନିଜକୁ ସେଭ୍ କରିବା ପାଇଁ ସେ ଦୁନିଆ ଯାକୁ ଚୋର କରିଦେଇପାରନ୍ତି। ଆର ହାତ ଦେଖ, କିନ୍ତୁ ସୁନାମୁଣ୍ଡା, ସୁନାମୁଣ୍ଡାଟା ତମେ ଯୋଉଠି ଫାଇନାଲ କରିବି ସେଇଠି ହିଁ ବାହା ହବ, ବେଦି ବାହାଘର, ବେଦିରେ ବସିବ, ପଳେଇ ଯିବ, ଚାନ୍ସ ନାହିଁ ଏ ଛୁଆର। ସୁନାମୁଣ୍ଡା ନା 24 କ୍ୟାରେଟ୍ ଖାଦ୍ୟ ନାହିଁ, ପେଟରେ ଖାଲି ଯାହା ଟିକେ ଥିବ ସେତିକି ଖୋଲିଦେନେ, ପୁରା 24 କ୍ୟାରେଟ୍ ସୁନାମୁଣ୍ଡା ଇଏ। ଯଜ୍ଞଟା ଯୋଉ କରିବାକୁ ପଡିବ ସେଇଟା କରିବାକୁ ପଡିବ, ଆମକୁ କିଏ ଦେଖୁଛି? ନବଗ୍ରହ ଇଚ୍ଛାଟାରେ ହେଇଯିବା କଥା, କାଇଁ ହଉନି? ମୁଁ ତ ଇଆର 21 ବର୍ଷରେ ବାହାଘର ଅଛି, ସେଇ ସମୟଟା ଆପଣ ମିସ୍ କରିଦେଲେ ଆଉ। ଗୋଟେ ପ୍ରସ୍ତାବ ଆସିଥିଲା, କିନ୍ତୁ ମତେ ସେ ପିଲାଟିକୁ କାଇଁ ଟିକେ ଖେଞ୍ଚୁଆ ଖେଞ୍ଚୁଆ ଭଳିଆ ଲାଗିଲା। ତମେ ବାହୁଥିଲ ଭଲ, ମାନେ ଖେଞ୍ଚୁ। ଗୋଟେ କାମ କରନ୍ତୁ, ଆପଣ ସିଜନନାଥ ଆଜ୍ଞା ବଳଭଦ୍ର ସୁଭଦ୍ରାଙ୍କ ଫଟୋ ଲଗେଇଛନ୍ତି ଆଜ୍ଞା, ସେଇଟାକୁ ଚେଞ୍ଜ କରିବି ଏଠିକି। ଆଚ୍ଛା ଆଚ୍ଛା, ସେଇଠି ଆଚ୍ଛା। ଇଏ କିଏ? ମା, ମୋ ବୋହୂ।
ସେ କାନ୍ତି ନାହାନ୍ତି ନାହାନ୍ତି ନା ଗୋଟେ କାମ କରିବେ ଆଜ୍ଞା ଆଜ୍ଞା ଏ ଫଟୋଟି ଖୋଲି ଦିଅନ୍ତୁ ଆଜ୍ଞା ଏ ଫଟୋ ଖୋଲ ଏଇଠୁ ଏଇଥିପାଇଁ ତମେ ନାମ ନେଉଛ ପାହାଡ ଧରା ହନୁମାନ ଏମିତି ଯୋଉ ହନୁମାନ ସେଇ ହନୁମାନ ଫଟିକି ଏଇଠି ନଗେଇବ ବେପାର ସାତ ଦିନ ଭିତରେ ପ୍ରଦାୟକ ହଁ ନହେଲେ ମୃଦଙ୍ଗ ବଜା ଗଣେଶ ମୃଦଙ୍ଗ ବଜା ଗଣେଶ ଦେଖ ସୋଫା ବୁଲେଇବ ସିଡି ଭାଙ୍ଗ ଇଏ ଇଏ ସିଡି ଟୋଟାଲି ଭାଙ୍ଗ ଭାଙ୍ଗିଲେ ଉପରକୁ କେମିତି ଯିବ ଏଇଠୁ ଉଠିବ ଏଇଠୁ ଏଇଠୁ ସିଡିଟା ଉଠିବ ସ୍ୱର୍ଗ ଫିଲ୍ମ ଭଳିଆ ସ୍ୱର୍ଗ ଫିଲ୍ମ ଦେଖିଛ ତମେ ଗୋବିନ୍ଦାର ସିଡି ସେଣ୍ଟରରୁ ଉଠିବ ଦି ରାଉଣ୍ଡ କରିକି ଉଠାଅ ନହେଲେ ଗୋଟେ ସିଡି ଉଠାଅ ଏଇଟା ଭାଙ୍ଗ ତମେ ଏଇଟା ମୋର ପସନ୍ଦ ନୁହେଁ ବାବା ଆପଣ କୁହନ୍ତୁ କାଲି ମୁଁ ଆଉ ଥରେ ଯିବି ବାବୁ ଆସନ୍ତୁ ସେ ଭଙ୍ଗା ହବ ଆଉ ବାବା ଆପଣ ଯାହା ଯାହା କହିଲେ ମୁଁ ସବୁ ମନେ ରଖିଛି ଏଇଟା କଣ ରେଡିଓ ଆଜ୍ଞା ଟିଭି ଟିଭିଟା ତମେ ଯାଅ ସେ ଟିଭିଟାକୁ ତଳେ କଚାଡି ଭାଙ୍ଗ ବର୍ତ୍ତମାନ ମୁଁ କହିଦେଲି ମୁଁ କାହିଁ କହିବାର ଉଦ୍ଦେଶ୍ୟ ବର୍ତ୍ତମାନ ଆକାଶବାଣୀ ନାହିଁ କି ଦୂରଦର୍ଶନ ନାହିଁ ତମେ କଳା ଧଳା କୋଉ ହିସାବରେ ରଖିଛ ଜେଜେ ଦେଖୁଛନ୍ତି ପରା ଜେଜେ ଜେଜେ ଆଖି କଣ କଲର ଚିହ୍ନି ପାରୁନି ଏଇଟା କୋଉ କଲର ଗେରୁଆ ବସ୍ତ୍ର ଏହା ନାଲି ବସ୍ତ୍ର ଏହା ଏହା ନାଲି ବସ୍ତ୍ର ତମ ଜେଜେ ଚିହ୍ନୁଛନ୍ତି ରଙ୍ଗ ଆଜ୍ଞା କାହିଁକି ତମ କଳା ଧଳା ଦେଖେଇବ ନିଶ୍ଚୟ କିଣିବୁ ଆପଣଙ୍କ ଯଦି କହୁଛନ୍ତି ଆପଣ ସବୁ ପରିବର୍ତ୍ତନ ହେଇଯିବ ବାବା ବର୍ତ୍ତମାନ ଆ କଥା ସରିଲା ମୁଁ ରାଜି ସେଥିରେ ସରିନି ଯଜ୍ଞ ଯଜ୍ଞ କରିବି ସବୁ କରିବି ବାବା ତାପରେ ଇଏ ସେଠିକା ତାର କଣ ହଉଛି ବାବା ମନ ରହ ଟିକେ ମନ ଅସ୍ଥିର ରହୁଛି ଭଲ କଥା ତାକୁ ଯଦି ଆମେ ବୁଝଉଛୁ ଏଇ ଯୋଉ ଡାହାଣ ହାତର ଅନାମିକା ଆଙ୍ଗୁଳି ଆଜ୍ଞା କଣ ଏଇଟା ଅନାମିକା ମୁନ୍ ଷ୍ଟୋନ୍ଟେ ପିନ୍ଧେଇବ ଚନ୍ଦ୍ର ଚନ୍ଦ୍ର ହଉଛି ସବୁଠାରୁ ଶାନ୍ତ ଗ୍ରହ କାରଣ ତାର ନିଜର ଆଲୋକ ନାହିଁ ସୂର୍ଯ୍ୟଙ୍କର ଆଲୋକିତ ଯିଏ ଆଲୋକିତ ସେ ମୁନ୍ ଷ୍ଟୋନ୍ ପିନ୍ଧିଲେ ରବି ଦୋଷ ଥାଏ କଟିଯାଏ ରବି ଦୋଷ କଣ କୌଣସି କଥାରେ ରଖେଇ ଦବ ନାହିଁ କାହିଁ ମନୋବୃତ୍ତି ସ୍ଥିର ନୁହଁ ଇଏ ପିଲାର ମନୋବୃତ୍ତି ସ୍ଥିର ନାହିଁ ତାପରେ ଇଏ ପିଲା ଦଶ ମିନିଟ କୋଉଠି ବସେଇ ଦିଅନ୍ତୁ ଯଦି ବସିଯିବ ମୁଁ ଦଶ ବର୍ଷ ପାଇଁ ନଣ୍ଡା ହେଇକି କାଟିକି ବୁଲିବି ଚକା ଲାଗିଲା ଖାଲି ପଟ ସେପଟ ହଉଛି ବାସ୍ ଏଇଟା ହଉଛି ରବି ଦୋଷ ରବି ଦୋଷ ନା ରବି ମହାଦଶା କିଏ ତୁ ଟୋକା ତୁ ଶଳା ସେ ଝିଅକୁ ଭଲ ପାଉଛୁ ଇଏ କିନ୍ତୁ ମାମଲ ଥିବାର ଦେଖିବ ସେଠି ମୁଁ ମିଲିଟ୍ରି କରିବି ସେ ତାଙ୍କର ମଡା ପିଠା ହେବେ ଆଗେ ଆସିକି ଦୁଇ ଜଣ ଜାଗା ପିଟିବେ କାହାକୁ ବିଛା ମାମତିଆ ଢଙ୍ଗ ବିଛା ପରା ବିଛା ରାଶିରେ ପୃଥିବୀରେ ଆଜି ପର୍ଯ୍ୟନ୍ତ କେହି ଅସୁନ୍ଦର ମଣିଷ ନାହାନ୍ତି ସବୁ ସୁନ୍ଦର କିନ୍ତୁ କଣ ଅଲକ୍ଷଣ ଚଢିଲା ବେଳେ ଭାରି ସୁଶୁରୁ ଲାଗିବ ଶଳା ବିଷ ତାଙ୍କର ପଛଆଡେ ମାରିଦେବେ ଭଟ କିନ୍ତୁ ପଛଆଡେ ମାରିବି ପଛଆଡେ ମାରିଦେବେ ହଁ ସାମ୍ନାରେ ନୁହଁ ତମ ବାପୁ ଭଲ ତମ ପଛଆଡେ ସେ ଶଳା ଆଲୋଚନା କରିବି ଇଏ ଲକ୍ଷଣ ଏଇଆ ଗୋଟେ ପୁଅକୁ ଭଲ ପାଉଛି ଆମେ ଟିକେ ଚାହୁଁଛୁ ସେ ପିଲାକୁ ଭଲ ପାଉଛି ସବୁବେଳେ ସେ ପିଲା ଚାହୁଁଛି ଆଠ ହଜାର ସାର ଚାରି ହଜାର ମିଶେଇବେ ଆଠ ହଜାର ଇଆର ଯୋଉ ଗ୍ରହ ଛନ୍ତି ବିବାହ ପାଇଁ ଯୋଉ ଗ୍ରହ ଛନ୍ତି ତା ସହ ଚାରି ହଜାର ମିଶେଇଦେବେ ମୁଁ ରବି ମହାତା ସେଠୁ କାଟିଦେବି ମୁଁ କହିଲି କଣ ଯଜ୍ଞ ହେଲେ ତା ସାଙ୍ଗେ ବାହାଘର ହେଇପାରିବ ମୋର ଭୂଗୋଳ ପଢୁଛି ନା ଭୂଗୋଳ ପଢୁଛି ତା ଭୂଗୋଳ ତମ ଭୂଗୋଳ ନୁହଁ ମୁଁ କହିବାର କଥାଟା ହଉଛି ଯେ ଇଏ ମାନେ ଯାହା କହୁଛନ୍ତି ସିଏ ତା ମାନୁନି କାହିଁକି ସେ ମାନୁଛ ତାର ଗୋଟେ ରବି ମହାଦଶା ସେ ଚାରି ହଜାର ଟଙ୍କା ତା ସାଙ୍ଗେ ମିଶେଇଲେ ଆପଣ ବେକଟା କେମିତି ଠିଆ ହେଇ ରହିଛି ମୋର ବନ୍ଧା ହେଇନି ଏଇଟା ଯଦି ବାହାର କରିଦେବି ସଟ୍ କିନ୍ତୁ ତଳେ ପଡିଯିବ ବେକଟା କେମିତି ଓଡ଼ି ପଡିବ
ଧନୁ ମାହାତ ସେଟା ହଉଛି ତେର ବର୍ଷ ଆଉ ଦି ବର୍ଷ ପରେ ଏହା କଟିଯିବ କଟିଯିବ ତ ମାନେ ଏଇଟା ଭଲ ହେଇଯିବ ଆଇଦର ଆପଣ କଟିଯିବେ ନହେଲେ ବେକ କଟିଯିବ ମାନେ ମାନେ ଏଇ ଯୋଉ ବେକ ଦୋଷ କଟିଯିବ ନହେଲେ ଆପଣ କଟିଯିବ ଠିଆ ହେଇକି ରହିବ ତ ଆପଣ ଚାଲିଯିବେ ଠିଆ ମାନେ ଦୋଳି ବେକରେ ଦି ନାତୁଣି କହିବେ ତୁ ଦୋଳି ବାନ୍ଧିକି ଝୁଲୁ ସେମାନେ ଝୁଲିବେ ଆପଣ ବେକ ଦେଖିକି ଏମିତି ପୁଣି କଣ ଉପଚାର ଥିବ ତ ଉପଚାର କୁହନ୍ତୁ ଆଜ୍ଞା ସବୁର ଉପଚାର ଅଛି ଯଜ୍ଞ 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 ତା ପାଇଁ ବି ଯଜ୍ଞ ତାପରେ ଆସୁଛି ମୋ ପୁଅ କଣ ହେଇ ତମର ତାର ପ୍ରମୋସନ ହଉନି ଇନକ୍ରିମେଣ୍ଟ ହଉନି ରାଶି କଣ ରାଶି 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 ତାର ମକର ରାଶିଟା ମେଷଭୂଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର ଦଶମ କଣ କେମିତି ତାକୁ ପୁଣି ମକରକୁ ଦଶମ ମାରିଦେଲା ଟାଣି ବାହାର କରିବା କେମିତି ନା ମାରି ମାରିଦିଛି ମାରିଦେଇ ତାକୁ ବାହାର କରିବ କେମିତି ଆଉ ଖୋଲିଦେଲେ କଣ ଛୁରୀ ବାହାରିବ ନା ଆଉ କଣ ପେଟ କଣଟା ବାହାରିବ କିଛି ଉପାୟ ଥିବ ନା ଯାହା ଉପାୟ ଟିକେ ବାହାର କରନ୍ତୁ ଆପଣ ଚାହିଁଲେ ବାହାର କରିବେ ବହୁତ ଖର୍ଚ୍ଚ ସେଇଟା ସେଇଟା ବହୁତ ତଥାପି ବାହାର କରିବା ଛଅ ଦିନ ଯଜ୍ଞ ଛଅ ଦିନ ଛଅ ଦିନ ଯଜ୍ଞ ମାନେ ବାହାର କରିବାକୁ ମଙ୍ଗଳ ଦୋଷ ପରା ପାଇଲ ସବୁବେଳେ ରାଗୁଛନ୍ତି ମୋରେ ମକର ମୋରେ ମଙ୍ଗଳ ମଙ୍ଗଳ ମାନେ କଣ କହିଲେ ସବୁଠାରୁ ତାତିଲା ଗ୍ରହ ତାତିଲା ଦେହ ନ୍ୟାୟ କରିବ କିନ୍ତୁ ସେ ଟୋକା ମୁଁ ଦେଖିନି ସେ ଟୋକା କିନ୍ତୁ ଭୁଲ ତା ଜୀବନରେ କରିବ ନାହିଁ ନ୍ୟାୟବନ୍ତ ପର ନ୍ୟାୟବନ୍ତ ନ୍ୟାୟବନ୍ତ ଆକୁ ଯାହା କରିବ ଆକୁ ସେୟା କରିବ ଆକୁ ସେୟା କରିବ ଆକୁ ସେୟା କରିବ ତା ପାଖରେ ସବୁ ସମାନ ମଙ୍ଗଳ ଦେଶ ୟାଙ୍କ ପାଇଁ ତାଙ୍କ ପାଇଁ ପୁଅ ପାଇଁ ୟା ପାଇଁ ଯଜ୍ଞ ପାଖାପାଖି 20,000 ଖଣ୍ଡେ ଖର୍ଚ୍ଚ ହବ ମୁଁ ଯାହା ଦେଖିଲିଣି ଆପଣଙ୍କ ଘରେ ଟୋଟାଲ ସର୍ବଶାନ୍ତି ମଙ୍ଗଳ 20,000 ପାଖାପାଖି ପାଖା 21 ହେଇପାରେ 19 ହେଇପାରେ 22 ହେଇପାରେ 18 ହେଇପାରେ କିନ୍ତୁ ଏଇଠି ମୁଁ ଯଜ୍ଞ କରିବି ଇନ୍ଦ୍ରଙ୍କର କୁତୁକୁତୁ ଡାକିବ ଇନ୍ଦ୍ରଙ୍କର କୁତୁକୁତୁ ଡାକିବ ସିଏ ଗୋଟେ ଅଲଗା ଖେଳ ସବୁ କଥା ସମାଧାନ ହବ ଝିଅ ଯାହାକୁ ଭଲ ପାଉଛି ତାକୁ ବାହା ହବ ଏ ଝିଅର 6 ମାସ ଭିତରେ ବାହାଘର ହବ ବେକରୁ ଆପଣଙ୍କର ପଟି ଖୋଲା କୁକୁର ପଟି ସେ ଯୋଉ ଆପଣଙ୍କ ପୁଅ ଯୋଉ ରାଗାରି କରୁଛି ସିଏ ଶାନ୍ତ ହବ ଚନ୍ଦ୍ର ଭଳିଆ ଶାନ୍ତ ଚନ୍ଦ୍ର ଯୋଉ ମୁନଷ୍ଟନ ମୁଁ ସାନ ଝିଅକୁ ଦେଇଛି ସେ ମୁନଷ୍ଟନ ଆପଣ ତା ଆପଣଙ୍କ ପୁଅକୁ ବି ପିନ୍ଧିବେ କି ଶାନ୍ତି ଥଣ୍ଡା ଲାଗିବ ଖରାବେଳେ ସନ୍ଷ୍ଟ୍ରୋକ୍ ଟାଇମ୍ରେ ସେ କହିବ ମୋ ଫ୍ୟାନ୍ ବନ୍ଦ କର ଇଏ ଟୋକା 2 ମାସ ଭିତରେ ଦୁବାଇ ପଳେଇବ ଦୁବାଇ PhD ମିସ୍ତ୍ରୀ କାମ କରିବ ସମସ୍ତଙ୍କର ସୁବିଧା କରିଦିଆଯିବ କିନ୍ତୁ କିନ୍ତୁ ଯଜ୍ଞଟେ ଦରକାର ଯଜ୍ଞ ଟିକେ ଆପଣ ତ ଆସନ୍ତାକାଲି ଆଜ୍ଞା 10:00 ସମୟରେ ମୁଁ ଏଠାରେ ଉପସ୍ଥିତ ହେବି ଆଜ୍ଞା ଆଜ୍ଞା ଆପଣ ଗୋଟେ କାମ କରିବେ ଆଜ୍ଞା 5,000 ଖଣ୍ଡେ ମୋତେ ଆଡଭାନ୍ସ ଦେଇଦିଅନ୍ତୁ ଇଏ ବାବୁ ଆସିଲେ ପଇସା ଦେବେ ନା ଆଉ ଦବ କି ନାଇଁ ରହ ସେ ସବୁ ଦୋକାନରେ ତ ଆଜିକାଲି ଡିସକାଉଣ୍ଟ ଦଉଛନ୍ତି ଆପଣ ଟିକେ ଡିସକାଉଣ୍ଟ କରିଦଉନାହାନ୍ତି ମୁଁ ଜାଣିନାହିଁ ଆଜ୍ଞା ଶନି କେତେରେ ଶାନ୍ତି ହେବେ 2,000 ଦେଇଥିବି ସେ କହିବ 1,000 ଦରକାର ସେଠି ଡିସକାଉଣ୍ଟ ନାହିଁ ଶନି କି ମୁଁ ବୁଝେଇବି ମୁଁ ସିନା ସନାମ ଆଗୁଡ଼କୁ ବୁଝେଇଦେବି ଯେ ଆପଣଙ୍କ ଗ୍ରୋସରୀ ଦୋକାନ ଆପଣଙ୍କ ଘର ପାଖରେ ମୁଁ ରାହୁ ବାବୁ ମହାନ୍ତିକୁ ବୁଝେଇଦେବି ତାକୁ ବୁଝେଇ ପାରିବେ ବୁଦ୍ଧିଆକୁ ବୁଝେଇଦେବି ମଙ୍ଗଳାକୁ ବୁଝେଇଦେବି ହରିଆକୁ ବୁଝେଇଦେବେ ସମସ୍ତଙ୍କୁ ହରିଆକୁ ବୁଝେଇଦେବି କିନ୍ତୁ ତାଙ୍କୁ ବୁଝେଇ ପାରିବେ ଶନିକି କେମିତି ବୁଝେଇବି 5,000 ଟଙ୍କା ମା ଗୋଟେ କାମ କରନା ତାଙ୍କୁ ଆମର ସବୁ ଶାନ୍ତି ଦରକାର ମୋତେ ଏଟିଏମ୍ କାର୍ଡ ଦେଇକି ପାସୱାର୍ଡ ଦେଇ ଦିଅନ୍ତୁ ସିପୁନି ତାକୁ ଚିପା ଚିପି କନା ବନ୍ଦ କର ଏଇଠି ଏଇଠି କାଲି ଯଜ୍ଞ ହବ କେତେବେଳକୁ 10:00 ବେଳକୁ ସକାଳ ବାପା ଆସନ୍ତୁ ବାପା କାଲି ଆସିଯାଇଥିବେ ଯେ ହଁ ଫାଇନାଲ କରିଦେବା ସେତେବେଳେ ବାପା ଆସନ୍ତୁ 5,000 ଟଙ୍କା ଏବେ ଦେଇଦିଅନ୍ତୁ 5,000 ଟଙ୍କା ଏବେ ସାଙ୍ଗେ ସାଙ୍ଗେ ଆରେ ମା ବାବୁ ଆସିଲେ ଦେଇଦେବେ ପୂଜା ସାମଗ୍ରୀ ଗୁଡା ମା କିଏ କିଣିବ ଆମେ କିଣିବୁ ଆପଣ ଲିଷ୍ଟ ଦେବୁ ଆମେ କିଣିଦେବୁ ସିପୁନି ଆଜ୍ଞା କଣ କାମ କରନ୍ତୁ ମୋଠୁ କଣ କେତେ ଦେଲେ 2,000 ଟଙ୍କା ଦେଇଛି ହଁ ଆଉ ଯାହା ରହିଲା ମୁଁ ଆପଣଙ୍କୁ ନା ନା ଏଇଟା ତ ମୁଁ ଆସିବା ପାଇଁ କମିଟମେଣ୍ଟ
ମୁଁ କାଲି ଆସିବି ବୋଲି 2000 ଟଙ୍କା ଆପଣ ଦେଲେ, ୟା ବାଦ 5000 ଟଙ୍କା ପୂଜା ସାମଗ୍ରୀ। ଦୋକାନୀ ବାଲା ବୁଝିପାରିବିନି, ପୂଜା ସାମଗ୍ରୀ ଦୋକାନକୁ କହିବେ ଆମର ଗ୍ରହ ଶାନ୍ତି ଚଳିବନି। ଆଉ ଦରକାର 5000 ଦରକାର 2000 ଟଙ୍କା ଏଇଟା ଆଡଭାନ୍ସ। ହଁ, ଆଉ 5000 ଦେଲେ ମୁଁ କାଲି ଆସିବି, ମୁଁ ଆସିବି କାଲି। 2000 ଦେଇଦେଲେ ମାନେ ମୁଁ ଆସିବି 100%। କିନ୍ତୁ ତେଣିକି ଆପଣଙ୍କ ଉପରେ ଦାୟିତ୍ୱ ଲାଗିଲା। ଗୋଟିଏ କଥା ମନେ ରଖିଥିବେ, ଏ ଜୀବନ ଚକ୍ର, ଏ ଜୀବନ ଚକ୍ର କାହାକୁ ନେଇ ଚାଲିଛି? ନବଗ୍ରହ। ଇଏ ନବଗ୍ରହ ଭିତରେ ଆମେ ଧନ୍ଦି ହଉଛେ, ବେଶୀ ହଉଛେ। କେତେବେଳେ ଶନି ମାରିଦଉଛି, କେତେବେଳେ ବୃହସ୍ପତି ମାରିବ, କେତେବେଳେ ମଙ୍ଗଳ, କେତେବେଳେ ବୁଧ, ଆଉ ଗୋଟେ ଆଙ୍ଗୁଳି କ'ଣ ତିନିଟା ଏକ୍ସଟ୍ରା ଉଠିଗଲା, ସେଗୁଡ଼ା ଦେଖାଅ। ଏଇଟା ଗୋଟେ ଆଙ୍ଗୁଳି କରି ଦେଖାଅ, ଏଇଟାକୁ ଆଙ୍ଗୁଳି କର। ହଁ, ଏଇଟା ଗୋଟେ ଆଙ୍ଗୁଳି। ନବଗ୍ରହ କେମିତି ଦେଖିବ? ଛ ହେଇଗଲା ବର୍ତ୍ତମାନ, ଛ ଇଏ କିଏ? ଏ ଦୁଇ ନା, ଇଏ କିଏ? ଇଏ ଆସିବେ, ବାସ ସବୁ କଥା କାଲି ହବ। କିନ୍ତୁ ଏଇ ଝିଟି ପାଇଁ ମୋର କରିବେ ବାଗେଇ କରିଦେବେ ତାକୁ, ରାଶି ପାଇଁ ଟିକେ ଏକୁଟିଆ ବସିବାକୁ ପଡିବ। କାଲି ମୁଁ ଆସିଲା ପରେ ହରିଓମ ଜନାର୍ଦ୍ଦନ ରାମ ତିଆଡ଼ି କି ଜୟ, ଜନାର୍ଦ୍ଦନ ରାମ ତିଆଡ଼ି କି ଜୟ, ଜନାର୍ଦ୍ଦନ ରାମ ତିଆଡ଼ି କି ଜୟ। ବାବା କାଲି 10ଟା ବେଳୁ କାଳିଆ ଟୋକା ଏଇଠି ଯଜ୍ଞ କୁଣ୍ଡ ରଖିଥିବ, କାଲି ଏଇଠି ଯଜ୍ଞ ହବ, ଏ ଦି ଜଣଙ୍କର ବାହାଘର ହବ। ଟୋକା ଆସିବେ, ଧାଇଁ ଧାଇଁ ଆସିବେ, ଯଜ୍ଞ ସରିନଥିବ ଟୋକା ଆସିବେ, ଆମେ ବାହାବୁ। ରହିଲୁ ବାବା, ରହିଲୁ, ପ୍ରଣାମ। ଓଂ ଜନାର୍ଦ୍ଦନ ରାମ ତିଆଡ଼ି ଜୟ, ବୁଝିଲୁ ମା? ବିଶ୍ୱାସ ମିଳେ ବିଷ୍ଣୁ, ତର୍କେ ବହୁ ଦୂର, ସବୁ ଆଶା ଛାଡ଼ି ଜଣ ତ ପୁଣି ବିଶ୍ୱାସ କରିବାକୁ ପଡିବ। ହେଲେ ଜେଜେ, ପୁଅଟା ସିନା ବୁଝୁନି, କିନ୍ତୁ ଆଜିକାଲି ଦୁନିଆରେ ତ ମୁଁ ଦେଖୁଛି ସମସ୍ତେ ବାବା ମାନଙ୍କୁ ବିଶ୍ୱାସ କରୁଛନ୍ତି, କାହାକୁ ତ ଜଣେ ବିଶ୍ୱାସ କରିବାକୁ ପଡିବ। ହେଲେ ତେଣୁ ମୁଁ ବାଧ୍ୟ ହୋଇ ତାଙ୍କ ଗୋଡ଼ତଳେ ପଡି ଆମ ଘରର ଉନ୍ନତି ପାଇଁ ଯାହା ଦରକାର କରିବି। ହେଲେ ଜେଜେ, ଆପଣଙ୍କର ବିଶ୍ୱାସ କରିକି କିଛି ଭୁଲ କରୁନାହାନ୍ତି ତ? ଆଟମେନ୍ ପିଭିସି ପାଇପ୍ସ। ଡିଙ୍ଗ ଡଙ୍ଗ, ଏକ୍ସକ୍ୟୁଜ୍ ମି।